ଦୀର୍ଘ 2550 ବର୍ଷ ତଳେ ବୁଦ୍ଧଙ୍କର ଜନ୍ମ। ଇତିହାସର ଚମକପ୍ରଦ ଜୀବନ କାହାଣୀ ମଧ୍ୟରେ ଗୌତମ ବୁଦ୍ଧଙ୍କ ଜୀବନ ଖୁବ୍ ସ୍ୱତନ୍ତ୍ର। ବୁଦ୍ଧ ଜୀବନଚରିତ ଯେତିକି ମାନବୀୟ ପ୍ରତିକ୍ରିୟା ଓ ତନ୍ମୟତାରେ ପରିପୂର୍ଣ୍ଣ, ସେତିକି ଅଲୌକିକ ଘଟଣାବଳୀ ଦ୍ୱାରା ପରିପୃଷ୍ଠ। ଶାଳବଣରେ ଜନ୍ମିତ ଜଣେ ରାଜପୁତ୍ର, ପୁଣି ଜନ୍ମରୁ ଜୀବନର ଚରମ ସତ୍ୟ ହାସଲ ପାଇଁ ପ୍ରୟାସୀ। ଏଥିପାଇଁ ବୁଦ୍ଧଙ୍କୁ ସଂସାର ଦୁଃଖଦ ଚିତ୍ରରୁ ଦୂରେଇ ରଖିବା ପାଇଁ ରାଜପ୍ରାସାଦ ବାହାରକୁ ଯିବାକୁ ଅନୁମତି ନଥିଲା। କିନ୍ତୁ କର୍ଷଣ ଉତ୍ସବରେ ବୁଦ୍ଧଙ୍କର ଯୋଗଦାନ ଏବଂ ଜାମୁ ବୃକ୍ଷମୂଳରେ ପ୍ରଥମ ଧ୍ୟାନର ଅନୁଭବ ତାଙ୍କର ବୁଦ୍ଧ ପିପାସାକୁ ତୀବ୍ରତର କରିଥିଲା। ଅନ୍ୟମାନେ ଯେତେବେଳେ କର୍ଷଣ ଉତ୍ସବର ଆନନ୍ଦ ନେଉଥିଲେ, ସେତେବେଳେ ସିଏ ସେଇ ଜାମୁ ଗଛ ତଳେ ବସି ଧ୍ୟାନମଗ୍ନ ହୋଇଯାଇଥିଲେ ଏବଂ ଏ ମଣିଷ ଜାତି ବିଷୟରେ ଚିନ୍ତା କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 5 ବର୍ଷ ବୟସ। ସେଇ ପିଲାଦିନେ ତାଙ୍କର ଆଉ ଗୋଟିଏ ଘଟଣା ଘଟିଥିଲା। ଦେବଦତ୍ତ ତାଙ୍କର ବନ୍ଧୁ, ଯିଏ ଆକାଶରେ ଉଡ଼ିଯାଉଥିବା ଗୋଟିଏ ହଂସକୁ ତୀରବିଦ୍ଧ କଲେ, ହଂସଟି ଆହତ ହୋଇ ତଳେ ଖସି ପଡ଼ିଲା। ଏ କାହାଣୀ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୌତମ ସେ ହଂସଟିକୁ ଅତି ଆଦରରେ ଆଣି ତୀରଟିକୁ କାଢ଼ିଦେଲେ ଏବଂ ଦେବଦତ୍ତ ଯେତେବେଳେ ଆସି ତାଙ୍କୁ କହିଲା, ଏ ହଂସଟି ଆକାଶରେ ଉଡ଼ିଯାଉଥିଲା, ମୁଁ ତୀରବିଦ୍ଧ କରିଛି, ତେଣୁ ଏ ହଂସ ମୋର। ଗୌତମ କହିଲେ, ନାଇଁ, ଯିଏ ଜୀବନ ନେଉଥିଲା ହଂସ ତା'ର ହୋଇପାରେ ନା, ଯିଏ ତାକୁ ଜୀବନ ଦେଇଛି ସେ ହଂସଟି ତା'ର ହେବ। ସେ ହଂସଟିକୁ ସୁସ୍ଥ କରି ସେ ପୁଣି ନୀଳ ଆକାଶକୁ ଉଡ଼ାଇ ଦେଲେ। ଏଇ 2 ଘଟଣା ପ୍ରତିପାଦିତ କରେ ଯେ ପିଲାଟି ଦିନରୁ ବୁଦ୍ଧଙ୍କ ଭିତରେ କିପରି କରୁଣାର ଧାରା ପ୍ରବାହିତ ହେଉଥିଲା। ବୁଦ୍ଧ ଚରିତ୍ର ଅନୁସାରେ ବୁଦ୍ଧ ଏକ ରୋଗାକ୍ରାନ୍ତ ବ୍ୟକ୍ତି, ଏକ ବୃଦ୍ଧ, ଏକ ମୃତ ଶରୀର ଏବଂ ପରିଶେଷରେ ଜଣେ ସନ୍ନ୍ୟାସୀଙ୍କୁ ଲକ୍ଷ୍ୟ କରି ଜୀବନରେ ମହାପରିବର୍ତ୍ତନକୁ ଗ୍ରହଣ କରିନେଇଥିଲେ। ଅପରୂପା ସୁନ୍ଦରୀ ପତ୍ନୀ ଯଶୋଧାରା ବୁଦ୍ଧଙ୍କ ଜୀବନରେ ଆକର୍ଷଣର କାରଣ ହୋଇପାରିନଥିଲେ, ବା ପୁତ୍ର ରାହୁଳ ଗୌତମଙ୍କ ସତ୍ୟ ପଥରୁ ପ୍ରତିହତ କରିପାରିନଥିଲା। ବୁଦ୍ଧୋତ୍ତର ଜିଜ୍ଞାସା ପିପାସା ନେଇ ବୁଦ୍ଧ ରାଜସୁଖ ସମସ୍ତ ଆଭିଜାତ୍ୟକୁ ପରିତ୍ୟାଗ କରି ବନଚାରୀ ହେଲେ। ଦୀର୍ଘ 6 ବର୍ଷ ଧରି କଠୋର ତପସ୍ୟାରେ ମଗ୍ନ ରହିଲେ। ଖାଦ୍ୟ ଅଭାବରୁ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲା। ସାଧନା ସଙ୍ଗୀ 5 ଜଣ ଦିନେ ବୃଦ୍ଧ ମୂର୍ଚ୍ଛିତ ହେବାର ଦେଖି ତାଙ୍କର ମୃତ୍ୟୁ ହେଲା ଭାବି ତାଙ୍କୁ ପରିତ୍ୟାଗ କରିଥିଲେ। କିନ୍ତୁ ସଂଜ୍ଞା ଫେରି ପାଇବା ପରେ ବୁଦ୍ଧ ବୁଝିପାରିଥିଲେ ଯେ ଶରୀରକୁ ରକ୍ଷା କରି ସାଧନା କରିବାକୁ ହେବ। ଏଣୁ ସେ ସୁଜାତାଙ୍କ ହାତରୁ କିଛି କ୍ଷୀର ଗ୍ରହଣ କରିଥିଲେ। ଖାଦ୍ୟ ଗ୍ରହଣ କରି କିଛି କାଳ ସୁସ୍ଥ ହେବା ପରେ ସେ ପୁନଶ୍ଚ ସେହି ସତ୍ୟର ସନ୍ଧାନରେ ବ୍ରତୀ ହୋଇ ନିରଞ୍ଜରା ନଦୀ ତୀରରେ ଏକ ଅସ୍ୱସ୍ଥ ବୃକ୍ଷମୟରେ ଧ୍ୟାନସ୍ଥ ହେଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଜୀବନର ଚରମ ସତ୍ୟକୁ ଅନୁଭବରେ ଆଣିପାରିଥିଲେ। ବୁଦ୍ଧତ୍ୱ ପ୍ରାପ୍ତି ପରେ ବୁଦ୍ଧ ସମଗ୍ର ଭାରତବର୍ଷ ଭ୍ରମଣ କରି ନିଜ ଦ୍ୱାରା ଅନୁଭବର ଜ୍ଞାନକୁ ପ୍ରଚାର କରିଥିଲେ। ତାଙ୍କର ଜୀବନ ଥିଲା ଏକ ଅସାମାନ୍ୟ ଜୀବନ। ସେ ରାଜପୁତ୍ର ଶେଷକୁ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସୀ ଭାବରେ ସେ ଭାରତବର୍ଷ ସାରା, ତତ୍କାଳୀନ ଭାରତବର୍ଷ, ବିଶେଷ ଭାବରେ ଉତ୍ତର ଭାରତ, ସବୁ ରାଜ୍ୟରେ ସବୁ ଅଞ୍ଚଳରେ ବୁଲିଥିଲେ ଏବଂ ସବୁଠି କୁସଂସ୍କାର ବିରୁଦ୍ଧରେ, ଧାର୍ମିକ କୁସଂସ୍କାର, ସାମାଜିକ କୁସଂସ୍କାର ଏବଂ ରାଜନୈତିକ ମଧ୍ୟ ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆଚରଣାଳ ବ୍ରାହ୍ମଣ ହଜାର ହଜାର ଶିଷ୍ୟ ତାଙ୍କର। ବୁଦ୍ଧଙ୍କର ଅଲୌକିକ ସ୍ପର୍ଶରେ ବହୁ ରାଜା, ପ୍ରଜା, ଦସ୍ୟୁ, ବିପଦଗାମୀ ମଣିଷ ଓ ବେଶ୍ୟାଙ୍କର ପରିବର୍ତ୍ତନ ଘଟିଥିଲା। ଦୀର୍ଘ 80 ବର୍ଷର ଚମକପ୍ରଦ ଜୀବନ ପରେ ବୁଦ୍ଧ ନିଜର ମହାପରିନିର୍ବାଣକୁ ନେଇ ଶିଷ୍ୟମାନଙ୍କୁ ସତର୍କ କରାଇ ଦେଇଥିଲେ। ତାଙ୍କର ଯେତେବେଳେ ମୃତ୍ୟୁ ସମୟ ପହଞ୍ଚିଲା, ସେତେବେଳେ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ, ତାଙ୍କ ନାଁ ଥିଲା ଆନନ୍ଦ। ସବୁବେଳେ ତାଙ୍କ ସାଙ୍ଗରେ ଯାଉଥିଲେ, ସହଚର ଭଳିଆ କାର୍ଯ୍ୟ କରୁଥିଲେ, ତାଙ୍କ ସେବା କରୁଥିଲେ ଶେଷ ପର୍ଯ୍ୟନ୍ତ। ସେତେବେଳେ କାନ୍ଦିବାକୁ ଆରମ୍ଭ କଲେ ଆଉ ସେ ଡାକିକି କହିଲେ, ଆନନ୍ଦ ତୁମେ କାନ୍ଦନି, କାରଣ ତୁମକୁ ବହୁତ ଦିନ ମୁଁ ଶିକ୍ଷା ଦେଇ ଆସିଛି ଯେ ମୃତ୍ୟୁ ହେଉଛି ନିଶ୍ଚିତ, ତାକୁ କେହି ଅତିକ୍ରମ କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ମନରେ ରଖ, ମୁଁ ଚାଲିଗଲା ପରେ ହୁଏତ ତୁମର କେହି ଗୁରୁ ନଥିବେ, କିନ୍ତୁ ତୁମର ବିବେକ ହେଉଛି ତୁମର ପ୍ରଦୀପ, ବିବେକ ତୁମର ଗୁରୁ। ବୁଦ୍ଧ ପରିନିର୍ବାଣ ତଥ୍ୟ ଘୋଷଣା କରିବା କ୍ଷଣି ପୃଥିବୀରେ ଭୂକମ୍ପ ଓ ଆକାଶରୁ ବଜ୍ରପାତ ହୋଇଥିବା କଥା ମଧ୍ୟ ବର୍ଣ୍ଣିତ ହୋଇଛି। ବୈଶାଳୀରୁ କୋଶି ନାରା ଯାତ୍ରା ଥିଲା ବୁଦ୍ଧଙ୍କର ଶେଷ ଯାତ୍ରା।
କୋଶିନାରାର ଏକ ଶାଳବଣରେ ବୁଦ୍ଧ ନିଜେ ଘୋଡ଼ି ହୋଇଥିବା ବସ୍ତୁକୁ ପାରି ଦୁଇଟି ଶାଳବୃକ୍ଷ ମଧ୍ୟରେ ସିଂହ ପରି ଗୋଡ଼ ଉପରେ ଗୋଡ଼ ରଖି ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରି ମହାପରିନିର୍ବାଣ ପ୍ରାପ୍ତ ହୋଇଥିଲେ। ସେହି ସମୟରେ ଶାଳଫୁଲ ଫୁଟିବାର ସମୟ ହୋଇନଥିଲେ ମଧ୍ୟ ବୁଦ୍ଧଙ୍କର ମହାବିଶ୍ରାମ କାଳରେ ଦୁଇ ପାର୍ଶ୍ୱରେ ଥିବା ଶାଳ ବୃକ୍ଷରୁ ପ୍ରଚୁର ଫୁଲ ଫୁଟି ଗୋଟି ଗୋଟି ହୋଇ ବୁଦ୍ଧଙ୍କ ଶରୀର ଉପରେ ପଡ଼ି ସମଗ୍ର ଶରୀରକୁ ଆବୃତ କରିଦେଇଥିଲା। ଶରଣଂ ଗଚ୍ଛାମି।